ଆଜ୍ଞା ନମସ୍କାର। ଶୀତ ଦିନେ ପନିପରିବା ମଧ୍ୟରୁ ମୂଳା ଗୋଟିଏ ଅନ୍ୟତମ। ଶୀତଦିନିଆ ଚାଷୀ ଭାଇମାନେ ଅଧିକ ମୂଳା ଚାଷ କରିଥାନ୍ତି। ମୂଳାକୁ ଭାଜିକି ଖାଇବା ସହିତ କଞ୍ଚା ମଧ୍ୟ ଖାଇଥାନ୍ତି, କାରଣ ମୂଳାରେ ଅଧିକ ଲୌହ ସାର ଥାଏ, ଏଣୁ ସ୍ୱାସ୍ଥ୍ୟ ପାଇଁ ବହୁତ ସାହାଯ୍ୟ କରିଥାଏ। ଆଜି ଆସନ୍ତୁ ବଣମଲ୍ଲିଆର ଜଣେ ଚାଷୀ ଭାଇ କିପରି ମୂଳା ଚାଷ କରୁଛନ୍ତି ଆମେ ଦେଖିବା। ନମସ୍କାର ଆଜ୍ଞା। ନମସ୍କାର। ଆଜି ଏଠି ଯେଉଁ ଆସିଛନ୍ତି, ଏଇ ଗୋବର, ଏ ଝରା, ଏ କୁଡ଼ି ଆଉ ଦେଖୁଛୁ, ତାପରେ ଏଠି ଆପଣ ବି ଯେଉଁ କୁଡ଼ା କୁସା କରୁଛନ୍ତି, ଆଜି ଏଠି କ'ଣ କରିବେ କି? ଦେଖନ୍ତୁ, ମୁଁ ଯେଉଁ ଆଜି ଲଗାଉଥିଲି ମୂଳା, ସେ ପ୍ରଣାଳୀରେ ମୁଁ ଏକା ଆଗରୁ ଲଗାଇଛି, କିନ୍ତୁ ଇଏ ମୂଳା କେମିତି ହେଇଛି ଆପଣ ବି ତ ସାମ୍ନା ଅଛନ୍ତି, ଆପଣ ଟିକେ ଦେଖନ୍ତୁ। ଇଏ ହେଉଛି ଲଙ୍କା ଗଛ, ଇଏ ହେଉଛି ମୂଳା ଗଛ। ତ ଆଗରୁ ବି ମୁଁ ଏଇ ଯେଉଁ କରାହେଇଥିଲା, ଏଇ ଯେଉଁ କେତେ ତିନିଟା ପଟାଳି, ସିଏ ଗୋଟେ ସିଏ ବାହିଛନ୍ତି ନାହିଁ, ଦୁଇଟା ତିନି ଚାରିଟା ପାଞ୍ଚଟା, ତାପରେ ଆଜି ଗୋଟେ ଛଅଟା ପଟାଳି କରିଛି। ତ ଏ ଦେଖନ୍ତୁ, ଏଗା ଆଗ ଆରୁ ମଧ୍ୟ କରିଛି, ଏପଟେ ଆରୁ ବି ପାଣି ଦିଆ ଚାଲିଛି, ତେଣୁ କିପରି ହେଇଛି ଦେଖନ୍ତୁ। ଏଇ ଶାଗ ମୂଳା ଏମିତି ବି ଏଇ ଜାଗାରେ ଫାଙ୍କା ଥିଲା, ତେଣୁ ଏ ଖତ ଆଉ ମୂଳା ମଞ୍ଜି ସାର ଏ ଝରା କୁଡ଼ି ନେଇକି ଯେଉଁ ଖାଲି ଥିବା ସ୍ଥାନଟାକୁ ପୂରଣ କରି ମୂଳା ରହିବା ପାଇଁ ରେଡ଼ି ଅଛି ଆଉ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ସଦାନନ୍ଦ ମହାନ୍ତ, ଗ୍ରାମ ହେଲା ବଣମଲ୍ଲିଆ, ପୋଷ୍ଟ ଅଫିସ ଡୁମୁରିଆ, ଆମର ବ୍ଲକ ହେଉଛି ପାଟନା, ଥାନା ହେଉଛି ଘଟଗାଁ, ଜିଲ୍ଲା କେନ୍ଦୁଝର। ତ ମୁଁ ଏଇ ଗାଁର ବାସିନ୍ଦା, ତେଣୁ ଅନ୍ୟାନ୍ୟ ଧାନ ଚାଷ ତ ଖୁବ୍ କମ୍ କଣ୍ଟ୍ରୋଲ, ତେଣୁ ଅନ୍ୟାନ୍ୟ ଆଳୁ ଏବଂ ମୂଳା, ତାପରେ କୋବି, ଲଙ୍କା, ବିଲାତି, ଶାଗ ଏମିତି କରିତେ ପଡ଼େ, ମାନେ ମୂଳାଟା ଆମର ଟିକେ ଶୀଘ୍ର ହୁଏ, କାହିଁକି ନା ମୂଳା ଖୁବ୍ କମ୍ଟା 30-35 ଦିନରେ ଉଠିଯାଏ। ମୂଳା ଉଠିଗଲା ପରେ ଶାଗ, କୁଶୁଳା ଶାଗ ଦେଇତେ ପଡ଼ିବ, ଲେଉଟିଆ ଦେଇତେ ପଡ଼ିବ, ପାଳଙ୍ଗ ଦେଇତେ ପଡ଼ିବ, ନଚେତ ସୋରିଷ ଶାଗ ଦେଇତେ ପଡ଼ିବ, ଏମିତି କରି ଜୀବନକୁ ନିର୍ବାହ କରିତେ ପଡ଼େ ଆଉ। ଆପଣ ଯେଉଁ ଆଜି କହୁଛନ୍ତି ମୂଳା ଲଗାଇବେ ବୋଲି, ତା ପାଇଁ ଜମି କିପରି ପ୍ରସ୍ତୁତ କରୁଛନ୍ତି? ଇଏ ତ ଜାଗା ପଡ଼ିଆ ଥିଲା, ପଡ଼ିଆ ଉପରେ ଏହାକୁ 2-3 ଥର ଖୁସେଇକି, ତାପରେ ଢେଲା ଫେଲା ଯାହା ଥିଲା ପିଟା ଗଲା, ଘାସ ପତ୍ର ବନା ଯାହା ଥିଲା ଓଡ଼ିଆ ସବୁ ପକାହେଇକି ମାଟି ଶୁଖିଗଲା, ଶୁଖିଯାଇ ତାପରେ ଲିଆର ପଟାଳି କଟାଯାଇଛି, ପଟାଳି କଟା ପରେ ପୁଣି ମଝିରେ ପଟାଳି କଟାଯିବ, ଫୁଟେ ଫୁଟେରେ କଟାଯାଇକି ତାପରେ ସାର ଫାର ଦିଆହେବ, ସାର ପରେ ଗୋବର ଦିଆହେଇକି ମଞ୍ଜି ରୁଆ ହେବ ବୋଲି ପ୍ଲାନ୍ ରଖିଛି ଆଉ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ମୂଳା ଲଗାଇବା ପାଇଁ କିପରି ଜମି ପ୍ରସ୍ତୁତ କରାଯାଏ? ଏହାର ଉତ୍ତର ହେଉଛି, ଜମିକୁ 2-3 ଥର ଗୁଣ୍ଡ କରି ଜମି ପ୍ରସ୍ତୁତ କରାଯାଏ। ଇଏ ହେଉଛି ଆଉ ଆମର ଅଛି ଲମ୍ବାଟା ଅଛି ଆମର, ଏଇଟା ପ୍ରାୟ ହେବ 8 ଫୁଟ ଭିତରେ ଲମ୍ବା ହେବ, କିନ୍ତୁ ଆମର ଲମ୍ବଟା ଓଷାରଟା ହେଉଛି ଏଇଟାରେ 4 ଫୁଟରେ କାଟିଦେଇଛୁ, ତ 30 ସେଣ୍ଟିମିଟର କରି ଆମର ମଝିଲିଆରେ କଟା ହେଉଛି 30ରେ, ଆଉ ମଞ୍ଜିଟା ପୁଟା ହେବ 10 ସେଣ୍ଟିମିଟରରେ। ହଉ ଦେଖନ୍ତୁ ମୁଁ କେମିତି କରୁଛି। ହଉ ଦେଖାନ୍ତୁ, ଏଇ ଯେ ପଟାଳି ଦେଖ, ଏ ପଟାଳି ଦେଖିଲା ପରେ ଏଇ ତ ଲାଗିଛି, ଆଉ ଇଏ ହେଲା 30, ଇଏ ଡିଫରେନ୍ସ ରହିବ, ଏଇ ଯେ ରହିଲା ଇଆଡ଼ି ନା ବାସ୍, ଇଏ ଚାଲିଲା, ଏଇ ଯେ ଇଏ ଆସିଲା, ପୁଣି ଏ ଯେ ଇଆ ମୁଣ୍ଡକୁ ଇଏ ଆସିଲା ଏ ପଟାଳି ମଝିରେ, ତାପରେ ଏ ଯେଉଁ ମାପ କାଠି, ଏ ମାପ କାଠିଟିକୁ ଆଣି ଆସିବ ଏ ମୁଣ୍ଡ, କାହିଁକି ନହେଲେ ଅସୁବିଧା ହେବ, ଏଇ ଯେ ଇଆର ରହିଲା ଇଆ। ହଁ ଆଚ୍ଛା, କ'ଣ କହୁଛନ୍ତି ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର 30 ସେଣ୍ଟିମିଟର ମଝିରେ ନହେଲେ ହୁଡ଼ା ଦେଲା ସମୟରେ ହେବ ନାହିଁ। ଆଚ୍ଛା ଆଚ୍ଛା, ତେଣୁକରି ଇଏ ହୁଡ଼ା ଦେବାର ପାଇଁ ଟିକେ ଜାଗା ଦରକାର, ନହେଲେ ତ ହେବ ନାହିଁ, ଏଇ ଯେ ଚାଲିଲା, ଏଇ ଯେ ଇଏ ହୁଡ଼ା ଦେବାର ଚାଲିଲା, ତାପରେ ଏ କାଠିରେ ଦେଖିବ, କାଠି ଯଦି ଏ ମୁଣ୍ଡକୁ ନ ଆଣିବ ଅଡ଼ୁଆ ହେବ, ଏଇ ଯେ ଦେଖ ଏଠି ମୁଁ ଟିକେ ଓଲଟା ପଟା ଆଣିଲି ଟିକେ ବଙ୍କା ହେଇଗଲା, ବାସ୍ ସିଧା ହେବ ନାହିଁ, କିନ୍ତୁ କାଠିଟା ସବୁବେଳେ ଧରିଥିବା ଦରକାର, ଏ କାଠି ନହେଲେ ଟିକେ ବଙ୍କା ହେଇଯିବ, ତେଣୁ ତେଡ଼ା ହେବ, ଆଜିକାଲି ତ ଚାଲିଛି ଯେମିତି କି ସମୟରେ ରୁଆ ସେମିତି ଚାଲିବ ଆଉ। ଦ୍ୱିତୀୟ ପ୍ରଶ୍ନ, ମୂଳା ଲଗାଇବା ପାଇଁ କେତେ ଦୂରତାରେ ପଟାଳି କରାଯାଏ? ଏହାର ଉତ୍ତର ହେଉଛି, ପଟାଳିକୁ ପଟାଳି 30 ସେଣ୍ଟିମିଟର ଦୂରତାରେ ତିଆରି କରାଯାଏ। ଏହାପରେ ଦେଖୁଛି ଆପଣ ପଟାଳି କରିକି ସାରିଦେଲେ,
ବା ଧାଡ଼ିକି ଧାଡ଼ି କରି ସାରିଦେଲେ, ୟାପରେ ଆପଣ କ'ଣ କରିବେ? ମୁଁ ତ ପଟାଡ଼ିକି ବା ପଟାଡ଼ିକି ଧାଡ଼ିକି ସାରିଲି, ୟାପରେ ଖତ ପକେଇବି, କିଛି ଖତ ପକେଇକି ସାର ପକେଇବି, ସାର ପକେଇଲା ପରେ ମଞ୍ଜି ଆରମ୍ଭ କରିବି ଆଉ। ଆପଣ ଯେଉଁ କହିଲେ ଖତ ସାର ଦେବି ବୋଲି, କେତେ ପରିମାଣରେ ଦେବେ? ଦେଖନ୍ତୁ, 25 ଡିସିମିଲ୍ ଜାଗାକୁ ଆମର ତେଣୁ ସରକାରୀ ଅନୁମାନରେ କହୁଛି ଗୋଟେ ଶଗଡ଼ ଗୋବର ଖତ ଓ DAP 13 କିଲୋ ଆଉ ପଟାସ 13 କିଲୋ ଦେଇକି ମାଟିକୁ ତାକୁ ଭଲ ରକମ ମିଶେଇକି ଯଦି ତାକୁ ଠିକ୍ ରକମ ତାକୁ ଯତ୍ନ ନେଇ ତାକୁ ଯଦି ରୁଇଲେ ମୂଳାଟା ଉର୍ବର ହେବ, ଉର୍ବର ହେଲା ବେଳେ ହାଟରେ 2 ପଇସା ଚାହିଦା ଟିକେ ଅଲଗା ଆସିବ ଆଉ। ତୃତୀୟ ପ୍ରଶ୍ନ, 25 ଡିସିମିଲ୍ ଜାଗା ପାଇଁ କେତେ ପରିମାଣରେ ଖତ ସାର ଦରକାର ହୁଏ? ଏହାର ଉତ୍ତର ହେଉଛି 25 ଡିସିମିଲ୍ ଜାଗା ପାଇଁ 1 ଗାଡ଼ି ଗୋବର ଖତ, 13 କିଲୋଗ୍ରାମ DAP ଓ 13 କିଲୋଗ୍ରାମ ପଟାସ ଦରକାର ହୁଏ। ମୂଳା ଲଗାଇବାକୁ କହୁଛନ୍ତି, କେଉଁ ପ୍ରକାର ମାଟି ଆବଶ୍ୟକ ହୋଇଥାଏ? ଯେ ଦେଖ, ଆମର ବାଲିଆ ଦୋରସା ମାଟି ଏବଂ ଟିକେ ଲାଲା ମାଟି ଥିବ, ଏବଂ ମାଟିଟା ଯେମିତି ପାଣିଟା ପଡ଼ିକି ନିମ୍ନ ସ୍ତରକୁ ଗଡ଼ି ଯାଉଥିବ, ମାଟି ନିଷ୍କାସନ ହେଇଯାଉଥିବ ପାଣିଟା, ତାହେଲେ ସେ ଜାଗାରେ ମୂଳାଟା ଭଲ ହୁଏ। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ମୂଳା ଲଗାଇବା ପାଇଁ କେଉଁ ପ୍ରକାର ମାଟି ଦରକାର ହୁଏ? ଏହାର ଉତ୍ତର ହେଉଛି ବାଲିଆ ଦୋରସା ମାଟି ଓ ଗଡ଼ାଣିଆ ଜମିରେ ମୂଳା ଲଗାଯାଏ। ଆପଣ ଯେଉଁ ମୂଳା ଲଗାଇବେ ବୋଲି କହୁଛନ୍ତି, କିପରି ପଟାଳି ପ୍ରସ୍ତୁତ କରୁଛନ୍ତି ଟିକେ କରିକି ଦେଖାନ୍ତୁ। ଦେଖନ୍ତୁ, ଯେ ଆମର 25 ଡିସିମିଲ୍ରେ ଯଦି ଆମର ତ ଏଗୁଡ଼ାର ସାର ତ ସେମିତି ମିଳିତେ ନାହିଁ, ତେବେ ବରେଲ ସାର ବୋଲି ଯେଉଁ ସାର ଅଛି ସେ ସାର ଯଦି ସେ ଯେଉଁ ଆମର 25 ଇଏରେ ଯଦି ଆମର ଖୁବ୍ କମ୍ KGA ପକାଯାଏ, ତାହେଲେ ସିଏ ମୂଳା ଫାଟିବ ନାହିଁ, ତାହେଲେ ନ ଫାଟିଲେ ମାନେ ମୂଳାଟା ହୃଷ୍ଟ ପୃଷ୍ଟ ହେବ, ତେଣୁ ତୁମେ ଲାଭବାନ ଅଧିକ ହେବ। ଆପଣ ଯେଉଁ କହୁଛନ୍ତି ଖତ ସାର ଦେବା କଥା, ଯେ କେତେ ପରିମାଣରେ ଦେବେ, କିପରି ଦେବେ ଟିକେ କରିକିରି ଦେଖାନ୍ତୁ। ଦେଖନ୍ତୁ, ମୁଁ କେମିତି ଖତ ସାର ଦେଉଛି, କେମିତି ପ୍ରୟୋଗ କରୁଛି ଦେଖନ୍ତୁ ଆଉ। ଏ ଦେଖନ୍ତୁ, ଇଏ ହେଲା DAP ପଟାସ, ଏ ତ ଅଳ୍ପ ଜାଗା ଅଛି ତେଣୁ ଅଳ୍ପ ସାର ଆଣିଛି, ଇଏ କେମିତି ମୁଁ ପକାଉଛି ଦେଖନ୍ତୁ ଆଉ। ହଉ ପକାନ୍ତୁ ଆଜ୍ଞା, କେତେ ପରିମାଣରେ ପକାଉଛନ୍ତି? ହଁ ପକାଉଛି ଆଉ, ଏଇ ଯେ ଏଇ କିସମରେ ସାର ଦିଆହେଲା। ଏ ଦେଖନ୍ତୁ, ଏ ହେଲା ଖତ ସାର, ଏ 2 ବର୍ଷର ପୁରୁଣା ସାର, ଏ କେମିତି ଅଛି, ୟାକୁ ମାନେ ସାର ତ ଦିଆହେଲା, ସାର ପରେ ଏଇ ଯେ ଗୋବର ଦିଆହେଲା, ଏ ଚାଲିଲା, ଏ କି ସମୟରେ ଗୋବର ଦିଆଯାଏ, ଏଇ ଯେ ଚାଲିଲା। ଏଇ ଦେଖନ୍ତୁ, ଏ ସାର ଆଉ ଖତ ୟାକୁ ପୁରା ମିଶେଇତେ ପଡ଼ିବ, ନ ମିଶେଇଲେ ଭଲ ହେବ ନାହିଁ। ମିଶାନ୍ତୁ, ଏଇ ମିଶେଇ ଚାଲିଲି, ଏଇ ମିଶେଇ ଚାଲିଲି, ଆପଣ ତ ଖତ ସାର ସବୁକିଛି ମିଶେଇଦେଲେ,
ଏହାପରେ ଯେଉଁ ମଞ୍ଜି ଲଗେଇବେ ବୋଲୁଛନ୍ତି, କେଉଁ କିସମର ମଞ୍ଜି ଆଣିଛନ୍ତି ଆପଣ? ଦେଖନ୍ତୁ, ବଜାରରେ ତ ଆଜି ବିଭିନ୍ନ ପ୍ରକାର ମଞ୍ଜି ମିଳୁଛି, କିନ୍ତୁ ଯେଉଁଟା ଆମର ଉନ୍ନତି ହେବ, ଉନ୍ନତିକରଣ ହେବ, ତ ମଞ୍ଜିବାଲାକୁ ପଚାରିବ, ସେ କହିଲେ ଯେ ପୋଷା ସେଠିକି ନେଇକି ତାକୁ ରୁଇ ଦେଖ, ତାପରେ ଦିଲ୍ଲୀ ୱାଇଜ୍ ସିଏ ବି ଦେଖ ତାକୁ ବି, କିନ୍ତୁ ଏଇଟା ମୁଁ ଆଣିଛି ଯେ ପୋଷା ଚେଟିକି ଆଣିଛି ଏଇଟା। ୟା ଦେଖନ୍ତୁ, ପୋଷା ଚେଟି ଯଦି ଲଗେଇବେ ତାହେଲେ ମୂଳାଟା ବଡ଼ ସାଇଜ୍ ହେବ, ଏବଂ ସେ ମୂଳା ତା'ର ରଙ୍ଗ ଅଲଗା, ସିଏ ଅଧିକ ମୋଟା ହେବ, ସିଏ ଲାଭଜନକ, ତେଣୁ ସେଇଟା ଲଗେଇବା, ସେଇଟା ଉନ୍ନତ, ସିଏ ଅଧିକ ହେଉଛି, ଅମଳ ଦେଉଛି, ତେଣୁ ସେ ପୋଷା ଚେଟିକି ହିଁ ଲଗେଇବା ଦରକାର। ଏଇ ଯେ ଦେଖନ୍ତୁ, ଇଏ ହେଲା ଉଷାର, ଉଷାର ପରେ ଇଏ ଯେଉଁ ଅଛି ଦଶିଞ୍ଚିଆ ବାଡ଼ି, ଏ ବାଡ଼ି, ଏଇ ବାଡ଼ିରେ ଏ ମାପ ଅନୁସାରେ ଲଗେଇଲେ ମୂଳାଟା ଗଛ ଗଛ ଲାଗିବ ନାହିଁ, ଏବଂ ମଝିଟା ଫାଙ୍କା ରହିବ, ତେଣୁ କୁଡ଼ା ଖୋସା କରିବା ପାଇଁ ସୁବିଧା ହେବ। ଏଇ ହେଲା ମାପ କାଠି, ଏଇଥିରେ ଡିଫରେନ୍ସ ରଖତେ ପଡ଼ିବ, ଏତିକି ଏତିକିରେ ରହିତେ ପଡ଼ିବ। ଏଇ ଯେ ତେବେ ଆପଣ ଟିକେ ଲଗେଇକି ଦେଖାନ୍ତୁ। ଏଇ ଯେ ମୁଁ ଲଗାଉଛି, ହେଁ ଏଇ ଯେ ଏଇ ଚାଲିଲା, ଏତିକି ଡିଫରେନ୍ସରେ ଲୁହା ଚାଲିଛି, ଏଇ ଯେ ଏତିକି ଡିଫରେନ୍ସରେ ଲୁହା ଚାଲିଲା, ଆଉ କରିକି ଦେଖାନ୍ତୁ। ଏଇ ଚାଲିଲା, ଦେଖନ୍ତୁ ଯେ ଏ କାଠି ତ ସବୁବେଳେ ମାପି ହେବ ନାହିଁ ନା, ତେଣୁ ଗୋଟେ ଅନୁମାନ ରହିଲା ପ୍ରଥମ ଥର, ତେଣୁ ସେ ଅନୁମାନରେ ହିଁ ପକେଇତେ ପଡ଼ିବ ସେଇ ଯେତିକି ଡିଫରେନ୍ସ ଆଉ, ତେଣୁ ସବୁବେଳେ ତ କାଠିଟା ମାପି ହେବ ନାହିଁ, ଏ ଡିଫରେନ୍ସରେ ପକା ଚାଲିଲା ଆଉ। ଦେଖନ୍ତୁ, ଇଏ ତ ପଟାଳି ତିଆରିଲି, ପଟାଳି ତିଆରି କରି ତାପରେ ଲିୟାର ତିଆରିଲି, ଲିୟାର କରି ଟିକେ ଟିକେ ପଟାଳିରେ ମୁଁ ମଞ୍ଜି ପକେଇଲି, ଯେତିକି ଯେ ଡିଫରେନ୍ସରେ, ତା'ମାନେ ତ ଆମର ତ କାଠି ଅଛି ସେଇ ଅନୁସାରେ ଆମେ ପକେଇଲେ ଯେତିକିରେ ପକେଇବା କଥା। ତାପରେ ଯଦି ୟା ପରେ ଯଦି ଆମେ ଏ ଯେଉଁ ମାଟି ଘୋଡ଼େଇବା ମଞ୍ଜି ଉପରେ, ମଞ୍ଜିଟା ଭଲ ବାହାରିବ ନାହିଁ, କାହିଁକି ଯେଉଁ ମାଟି ତ ଭଲ ମାନେ ଏତେଟା ମିଳେଇ ନାହିଁ, ତେଣୁ ଯେଉଁ ଢେଲା ଅଛି ଏ ଢେଲା ଭିତରେ ସବୁ ରହିଯିବ। କିନ୍ତୁ ଯଦି ୟାକୁ ଯଦି ଆମେ ଏ ଗୋବର ଦିଆଯାଏ, ଗୋବରଟା ସବୁବେଳେ ରହିଲେ ଉପରେ ପାଣି ଦେଲେ ମାନେ ଉଦା ରହିବ, ଉଦା ରହିଲେ ଗଛଟା ଶୀଘ୍ର ବାହାରିବ, ସେ ଖାଦ୍ୟକୁ ବି ଶୀଘ୍ର ଟାଣି ନେବ, କିଏ ନାହିଁ ଏଇ ଏଇ ଗୋବର, ଏଇ ଗୋବର ଶୀଘ୍ର ଟାଣି ନେବ, ତେଣୁ ଗୋବରଟା ଦେଲେ ଶୀଘ୍ର ଗଛଟା ଆସେ, ଇଏ ଗରମଟା ଉତ୍ତାପଟା ବି ଆସିବ ଶୀଘ୍ର ଇଏ, ତେଣୁକରି ଗଛଟା ବହୁତ ଶୀଘ୍ର ହୃଷ୍ଟପୃଷ୍ଟ ହେଇକି ଉଦେଇବ। ତେଣୁକରି ଏଇ ଯେ ମୁଁ ଗୋବର କେମିତି ଦେଉଛି ଦେଖ, ହଉ ଦିଅନ୍ତୁ। ଏଇ କିସମରେ ଦିଆଯାଏ, ଏ ଦେଖନ୍ତୁ, ଏ ହେଲା ଗୋଟେ ମୋର ଯନ୍ତ୍ର, କାହିଁକି ଏ ଜାଗାରୁ ମୁଁ ପ୍ଲେନ୍ କରିବି, ପ୍ଲେନ୍ ନ କରିଲେ ମାନେ ଉଚ୍ଚା ଢିପ ଅଛି, ତେଣୁ ମୁଁ ପ୍ଲେନ୍ କରିଛି। ଦେଖନ୍ତୁ, ତାହେଲେ ଏଇଟା ଆପଣଙ୍କର ଗୋଟିଏ ଯନ୍ତ୍ର, ଏଇଟା ଯନ୍ତ୍ର ଗୋଟିଏ କରିକି ଦେଖାନ୍ତୁ। ଏଇ ଯେ ଏ କରିକି କରିଲି, ଦେଖନ୍ତୁ ଆପଣ ତ ଗୋବର ଦେଲେ, ସାର ଦେଲେ, ମଞ୍ଜି ଲଗେଇଲେ, ତାପରେ ସମାନ ମଧ୍ୟ କରିଦେଲେ, ତାପରେ ଆପଣ କ'ଣ କରିବେ? ୟାପରେ ଏମିତି ଯେ ପାଣି ଆଣିଲି, ଏ ପାଣିକୁ ଝରାରେ ଭର୍ତ୍ତି କରିବି, ଝରାରେ ଭର୍ତ୍ତି କରି ଉପରେ ଉପରେ ସିଞ୍ଚନ କରିବି, ଆସ୍ତେ ଆସ୍ତେ ସିଞ୍ଚନ କରିବି ଆଉ। ଆଚ୍ଛା, ତାହେଲେ ସିଞ୍ଚନ କରି ଟିକେ ଦେଖାନ୍ତୁ। ଆଚ୍ଛା ଠିକ୍ ଅଛି, ଏଇ ଯେ ଏଇ କିସମରେ ଦିଆଯାଏ ପାଣି, ଏଇ ଏଇ।
ଇଏ ହେଲେ ତ ନଷ୍ଟ ହେବ ନାହିଁ, ମଞ୍ଜି ଏଣେ ତେଣେ ଯିବ ନାହିଁ, ଇଏ ଯେଉଁଠି ପାଇଁ ଯେଉଁଠି ଅଛି ମଞ୍ଜି ସେଇଠି ବାହାରିବ। ଆପଣ ତ ଏ ଜାଗାରେ ମୂଳା ଲଗେଇଲେ, ଆପଣ କେତେ ପରିମାଣରେ ଅମଳ ପାଇବେ ବୋଲି ଆଶା ଅଛି? ଏ ତ ଜାଗା କମ୍ ତ ଯେ ଦେଖନ୍ତୁ, ଏ ତ ଛୋଟ ଜାଗା, କିନ୍ତୁ ଯଦି ଏ କିସମରେ ସାର ଖତ ଏବଂ ଯେମିତି ପ୍ରସେସରେ ରୁଆ ହେଲା ଉନ୍ନତତର ବିହନ ଥିବ, ଯଦି ତାକୁ କୁଡ଼ା ଖୁସା ଭଲ ରକମ କରାଯାଏ, ତାହେଲେ 25 ଡିସମିଲରେ ଯଦି ଠିକ୍ ରକମ ଯଦି ତାକୁ ଯତ୍ନ ନିଆଯାଏ ଭଲ, ତାହେଲେ 25 ଡିସମିଲରେ ହାରାହାରି ତ ଅନୁମାନ ଆମର କରାଯାଏ 16 କୁଇଣ୍ଟାଲ ବା 15 କୁଇଣ୍ଟାଲ ଭିତରେ ମୂଳା ମିଳିବ। ଯଦି ରୋଗ ପୋକ ଯଦି ପୁଣି ଦାଉରୁ ଯଦି ସମାରିତେ ପଡ଼ିବ, ପାଣି ଦେଇତେ ପଡ଼ିବ, କୁଡ଼େଇତେ ଖୁସେଇତେ ପଡ଼ିବ, ପୁଣି ଔଷଧ ଆଣିକି ତାକୁ ସ୍ପ୍ରେ କରିତେ ପଡ଼ିବ, ଠିକ୍ ଅନୁଯାୟୀ ଯତ୍ନ ନିଅ, ତାହେଲେ ସେଇ ଯେଉଁ 25 ଡିସମିଲରେ ନିଶ୍ଚୟ ସେତିକି ଇନକମ୍ ପାଇପାରିବେ, ସେଇ 16 କୁଇଣ୍ଟାଲ 15 କୁଇଣ୍ଟାଲ ମୂଳା ଅମଳ ହୋଇପାରିବ। ଆପଣ ତ ମୂଳା ଚାଷ କରିକି ଆମକୁ ଦେଖେଇଲେ, ଯେଉଁ ଭାଇମାନେ ମୂଳା ଚାଷ କରୁଛନ୍ତି ତାଙ୍କୁ ଟିକେ ଆପଣ ବାର୍ତ୍ତା ଦିଅନ୍ତୁ। ଯଦି ଯେଉଁ ଭାଇ ଏ ମୂଳା ଚାଷ ପାଇଁ ଆଗ୍ରହୀ ଅଛନ୍ତି ଏବଂ ଯେଉଁ ଭାଇ ମୂଳା ଚାଷ କରୁଛନ୍ତି, ଯଦି ସେମାନେ ଉନ୍ନତ ସ୍ତରର ବିହନ ଆଣି ଏବଂ ଯେମିତି ପ୍ରଣାଳୀରେ କରାଯାଏ ଏବଂ ଖତ ସାର ଅର ଛେଳି ନେଣ୍ଡି ମଧ୍ୟ ତାକୁ ଯଦି ଗୁଣ୍ଡ କରି ଦିଆଯାଏ, ସେ ସାରର ବି ଯେଉଁ ଆମର DAP ପଟାସ ଏସବୁ ସାର ନ ଦେଇକି ଯଦି ଆମର ଏ ସାରରେ କରାଯାଏ, ତାହେଲେ ଏ ଖାଇବା ପାଇଁ ବି ଅସୁବିଧା ନାହିଁ। ଆଉ ମାନେ ସାରଟାର ହେଲା କ'ଣ ନା, ସିଏ ଶୀଘ୍ର ବଢ଼େଇଦେବ, ପୁଣି ଶୀଘ୍ର ଶୀଘ୍ର ଆସ୍ତେ ଆସ୍ତେ ମୋଡ଼ିଯିବ, ମାନେ ଶୀଘ୍ର ବଢ଼େଇଦେବ ସିଏ। କିନ୍ତୁ ଆମର ଖତ ସାରଟାରେ ମାନେ ସିଏ ବହୁତ ପ୍ରମାଣରେ ଆସ୍ତେ ଆସ୍ତେ ବଢ଼େଇଦେବ, କି ସୁନ୍ଦର ଗଛଟା ହେବ, ମୂଳା ବି ବଢ଼ିଆ ହେବ, ବଡ଼ ସାଇଜ୍ ହେବ। କିନ୍ତୁ ସାରକୁ ଛାଡ଼ିକି ଯଦି ଆମେ ଯଦି ଆମର ଏ ଯେଉଁ ଖତ ସାର ପ୍ରୟୋଗ କରିବା, ତାହେଲେ ଖତ ସାରଟା ସବୁଠୁ ବହୁତ ସୌନ୍ଦର୍ଯ୍ୟ, ଏଥିରେ ଯଦି ଭଲ କିସମର ଯଦି ମଞ୍ଜି ଆଣିକି ଯଦି ଚାଷ କରିପାରନ୍ତି, ତାହେଲେ ଏଠି ବହୁତ ଲାଭବାନ ହୋଇପାରିବେ। କିନ୍ତୁ ଏହାର ହେଲା କୁଡ଼ା ଖୁସା ଏବଂ ତା'ର ପଟାଳି ସିଷ୍ଟମ, ଆଉ ଦେଖିବେ ମଝିରେ ଯେପରି ଛୋଟ କୁଡ଼ି କରିବେ, ବେଶୀ ବଡ଼ କୁଡ଼ି ହେବ ନାହିଁ, ଛୋଟ କୁଡ଼ି ମଝିରେ ତା ମିସ୍ତ୍ରୀକୁ ଦେଲେ ସିଏ କାଟିକି ନେଲେ ଛୋଟ ଛୋଟ କୁଡ଼ି ବି ମିଳୁଛି, ମଝିରେ ପଟାଳି ଦେବା ପାଇଁ ସୁବିଧା ଅଛି। କିନ୍ତୁ ସେଇଟାରେ ହେଲେ କ'ଣ, ଆମର ଯେଉଁ ଖତଟାକୁ ଦିଆଯାଏ ସେ ଖତ ସାର ଅପଟ ସେପଟ ଯିବ ନାହିଁ, ସେ ଠିକ୍ ଆମର ସେଇ ମୂଳାର ମୂଳ ସହିତ ରହିବ, କି ସୁନ୍ଦର ମୂଳା ହେବ, ବହୁତ ଲାଭବାନ ହୋଇପାରିବେ। ଆପଣ ତ ଆଜି ମୂଳା ଚାଷ ବାବଦରେ କହିଲେ ଏବଂ କରିକି ମଧ୍ୟ ଦେଖେଇଲେ, ଏଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର।